ତଳେ ବିସ୍ତୀର୍ଣ୍ଣ ଶାଗୁଆ ଧାନ କ୍ଷେତ, ରାସ୍ତା କଡ଼ରେ ଲାଗିଛି ମାଳ ମାଳ ଷ୍ଟ୍ରିଟ୍ ଲାଇଟ୍। ଦୃଶ୍ୟଟି ମନୋରମ ନିଶ୍ଚୟ, ଯାହା ସେଲ୍ଫି ନେବାକୁ ଭଲ ବୋଲି କହିପାରିବା, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଉପରେ ପଡ଼ିଥିବା ଏ କପଡ଼ା ଭିନ୍ନ କିଛି କଥା କହୁଛି। ଯାହାକୁ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଆସିବଣି, ଲାଇଟ୍ ଉପରେ କପଡ଼ା କିଏ ବାନ୍ଧିଛି ଆଉ କ'ଣ ପାଇଁ? ଏତେ ପର୍ଯ୍ୟନ୍ତ ଆମର ଧାନ ଗଛର ଥୋଡ଼ ଆସିନାହିଁ କି ବାହାରୁ ନାହିଁ କି ଥୋଡ଼ ଥୋଡ଼ଟା ସିନା ହେଲେ ହେଉଛୁ ଧାନଟା ବାହାରିବ, ଥୋଡ଼ ଆସୁନି କି ଧାନ ବାହାରିବ। ତଥାପି କମ୍ପ୍ଲେନ୍ ଦେଲେ ଗାଁରୁ ଲୋକ ଯାଇକି ଏନ୍ଏସ୍ର, ସେମିତି ଲାଇଟ୍ ବନ୍ଦ କଲେନି, ଆମେ ନିଜେ ହେଉଛି ଲାଇଟ୍ ଢାଙ୍କିଲେ, ସେ ବି ହେଲା ନାହିଁ କୌଣସି ମତେ। ତାପରେ ପାଣି ଯେ ଶୁଖିଗଲା ଆଉ ଧାନ ବାହାରିଲାନି ଆଉ। ଶୁଣିଲେ ତ କ'ଣ କହିଲେ ଏଇ ମହିଳା ଚାଷୀ, ଏଲ୍ଇଡି ଲାଇଟ୍ ଯୋଗୁଁ ଧାନ ଫସଲ କ୍ଷତିଗ୍ରସ୍ତ ହେଉଛି, ଆଉ ଖାସ୍ ସେଇଥିପାଇଁ ଚାଷୀମାନେ ମିଶି ଲାଇଟ୍ ଉପରେ କପଡ଼ା ହୋଡ଼ାଇଛନ୍ତି, ଯେଉଁଥିରେ ଏନ୍ଏସ୍ସି କର୍ତ୍ତୃପକ୍ଷ ମଧ୍ୟ ସହାୟତା କରିଛନ୍ତି। ଲାଇଟ୍ ତାର ତ ହେଉନି, କେମିତି ଜାଣିବା ଆମେ ମୂର୍ଖ ଲୋକ କି ସେ ଜାଣିବା, ଲାଇଟ୍ ଏ ଛାସ ହେଉନି ତାର, ଟୋଟାଲ ଏଇ କନାଗୁଡ଼ ହେଲା ପରେ ବି ହେଉନି, ଧାନ ମରିଯାଇଛି ସବୁ, ଜଳିଗଲା ରୋଗ ହେଇଯାଇଛି, 4-5 ବର୍ଷ ହେଇଗଲାଣି, ଯେଦିନୁ ଲାଇଟ୍ ଦିଆଗଲାଣି ସେଇଦିନୁ ହେଲାଣି। ଏଲ୍ଇଡି ଲାଇଟ୍ ପାଇଁ ଉଜୁଡ଼ି ଯାଉଛି ଧାନ ଫସଲ। ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସ୍ସିର। ନୀଳଗିରି ଅଞ୍ଚଳ ଏକ ଭାଲୁପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ଏନ୍ଏସ୍ସି ତରଫରୁ ଉଜ୍ଜଳ ଆଲୋକ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଷ୍ଟ୍ରିଟ୍ ଲାଇଟ୍ ଲାଗିବା ପରେ ଅଞ୍ଚଳବାସୀ ଉପକୃତ ହେଲେ ସତ, ମାତ୍ର ଚାଷୀଙ୍କ ପାଇଁ ଏହି ସୁବିଧା ପାଲଟିଲା କାଳ। ରାତିରେ ଯେଉଁ ଚାଷ ଜମିରେ ଲାଇଟ୍ ପଡ଼ୁଛି ସେହି ଅଞ୍ଚଳରେ ଧାନ ଫସଲରେ ପୋକ ଲାଗି ଫସଲ ନଷ୍ଟ ହେଉଛି। ଚାଷୀମାନଙ୍କର ଅଭିଯୋଗ ପରେ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛି ଏନ୍ଏସ୍ସି। ଲାଇଟ୍ ଗୁଡ଼ିକୁ କପଡ଼ାରେ ଢାଙ୍କି ଦିଆଯାଇଛି, ଯେଉଁଥିପାଇଁ ଏହା ଏବେ ପଥଚାରୀଙ୍କ ମଧ୍ୟ ସମସ୍ୟାର କାରଣ ପାଲଟିଛି। ଲାଇଟ୍ ତାର କିସ ଅସୁବିଧା ହେଉଛି ଆମେ କାହାରି ଜାଣିବା, ଆଉ ସେଇଥିପାଇଁ ତ ସବୁ ମରିକି ଜଳିଯାଇଛି, ଆଉ କିଛି ନାହିଁ। ଆମେ ଏଇ ଗରିବ ଲୋକ, କର୍ଜଦାମ କରିକି ତାଷ କରିଥିଲେ, ହେଲାନି ବଖରା ବିଲ କିସ କରିବା। ହଁ, ଆମେ ବୁଡ଼େଇ ଦେଇଥିଲେ ନିଜ ଇଚ୍ଛା, ଲୋକ କହିଲେ କାହିଁ ଧାନ ବାହାରୁନି ଲାଇନ୍ ସାକା ସେ କିସ, ସେଥିପାଇଁ ଆମେ କହିଲେ ଟିକେ ଦିନ ବୁଡ଼େଇ ଦେଇ କନା ଟିକେ ଖୋଲିଦେଲେ ବାହାରୁନି, ଆଖଟା କାହିଁ ରଖିବା, କନା ଗୁଡ଼େଲା ପରେ ବି କିଛି ନା, ମରିଗଲା ଜଳିଗଲା। ଗୋଟିଏ ପଟେ ଚକଡ଼ା, ଜମିରେ ପାଣି ନାହିଁ, ବୁଲା ଗାଈଗୋରୁ ପ୍ରବେଶ ଓ ଜଙ୍ଗଲି ହାତୀଙ୍କ ପ୍ରବେଶ ଯୋଗୁଁ ଚାଷ ନଷ୍ଟ ହେଉଛି, ଅନ୍ୟପଟେ ଏଲ୍ଇଡି ଲାଇଟ୍ରେ ଫସଲ ନଷ୍ଟ ହେବା ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ନୀଳଗିରି ଓଲଡଙ୍ଗ ଠାରୁ ରାଜନଗର ପର୍ଯ୍ୟନ୍ତ, ନୀଳଗିରି କଦମ ସାହି ଠାରୁ ମିରିଗିଣୀ ବେତଶୂଳ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଜମି ଏଲ୍ଇଡି ଲାଇଟ୍ ପାଇଁ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଚାଷୀମାନେ ଲାଇଟ୍ ଉପରେ କପଡ଼ା ଘୋଡ଼େଇ ଦେଇଥିଲେ ବି କିଛି ଲାଭ ହେଉନି। ଆଜ୍ଞା, ସଡ଼କର ଯେଉଁ ଲାଇଟ୍ ଦିଆହେଇଛି ସେ ଲାଇଟ୍ ପାଇଁ ଗତ ବର୍ଷ ଏରକ ଧାନ ବାହାରିଲାନି, ଏ ବର୍ଷ ଆଜ୍ଞା ସେରକ ଧାନ ବାହାରିଲାନି। ଲୋକ ସବୁ କହିଲେ କନା କପ ଗୁଡ଼େଇ ଦିଅ କପଡ଼ା ହେଉଛ ସେ ଲାଇଟ୍ର, ଆମେ ଗୁଡ଼େଇଲେ ତଥାପି ଧାନ ବାହାରୁ ନାହିଁ, ଧାନ କ୍ଷତି। ଆଉ ଲାଇଟ୍ ଜଳିବାର ଆମର ଲାଭଟା କ'ଣ ହେଉଛି? ଆମେ ତ ଚାଷର ମରିଗଲେ ଆଜ୍ଞା, ହଜାର ହଜାର ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ନାହିଁ ଆମର। ତ ଲାଇଟ୍ ପାଇଁ ତ ଧାନ ବାହାରୁ ନାହିଁ, କ'ଣ କରିବୁ ଆମେ, କ'ଣ ଅସୁବିଧା ହେଉଛି? ଏତେ ପର୍ଯ୍ୟନ୍ତ ଆମର ଧାନ ଗଛର ଥୋଡ଼ ଆସିନାହିଁ କି ବାହାରୁ ନାହିଁ କି ଥୋଡ଼ ଥୋଡ଼ଟା ସିନା ହେଲେ ହେଉଛୁ ଧାନଟା ବାହାରିବ, ଥୋଡ଼ ଆସୁନି କି ଧାନ ବାହାରିବ। ତଥାପି କମ୍ପ୍ଲେନ୍ ଦେଲେ ଗାଁରୁ ଲୋକ ଯାଇକି ଏନ୍ଏସ୍ର, ସେମିତି ଲାଇଟ୍ ବନ୍ଦ କଲେନି, ଆମେ ନିଜେ ହେଉଛି ଲାଇଟ୍ ଢାଙ୍କିଲେ, ସେ ବି ହେଲା ନାହିଁ କୌଣସି ମତେ। ତାପରେ ପାଣି ଯେ ଶୁଖିଗଲା ଆଉ ଧାନ ବାହାରିଲାନି ଆଉ। କେବେଠୁ ଏମିତି ଅସୁବିଧା ହେଲାଣି? ଲାଇଟ୍ ଯେତେ ଦିନ ଦିଆ ହେଲାଣି, ନହେଲେ ଆଗରୁ ଧାନ ଭଲ ହେଉଥିଲା ବିଲ ସବୁ। ଦେଖନ୍ତୁ, ଆମ ଏନ୍ଏସ୍ସି ତ କିଛି ଲୋକ ଅଭିଯୋଗ ନେଇକି ଆସିଥିଲେ, ସେଥିମଧ୍ୟରୁ ବହୁତ ଅଭିଯୋଗ ଆସିଲା ଯେ ଲାଇଟ୍ ପଡ଼ିବା ଦ୍ୱାରା ଆମର ଧାନ ବହୁତ କ୍ଷତି ହେଉଛି, ଆମ ଧାନ ବାହାରି ପାରୁନାହିଁ, ପୋକ ବି ଲାଗୁଛନ୍ତି। ତ ଆମେ ସେ ଆମେ ତ କିଛି ଜାଣିନାହିଁ ଏ ବିଷୟରେ, ଅବଗତି ନୁହେଁ। ଯଦି କିଛି ଟିମ୍ ଆସିକି ତଦନ୍ତ କରିକି ଜାଣିପାରନ୍ତା ଯେ ଲାଇଟ୍ ଜଳିବା ଦ୍ୱାରା ପୋକ ଲାଗିବା ଦ୍ୱାରା ଧାନ ନଷ୍ଟ ହେଉଛି, ତ ଆମେ କିଛି ଜାଣିପାରନ୍ତୁ। ଯେହେତୁ ସେମାନେ ଆପ୍ଲିକେସନ୍ ଦେଇଥିଲେ, ଆମେ ସେଇ ହିସାବରେ କିଛି ଲାଇଟ୍ ବନ୍ଦ କରିଦେଇଛୁ, ଏବେ ଧାନ କଟା ସରିଲା ପରେ ନିହାତି ଆମେ ଲାଇଟ୍ ଗୁଡ଼ିକୁ ଦେଇଦେବୁ। ଚାଷୀଙ୍କ ପାଇଁ କେତେବେଳେ ପ୍ରାକୃତିକ ଦୁର୍ବିପାକ ତ କେତେବେଳେ ହାତୀ ଆତଙ୍କ, ପୁଣି ସେପଟେ ଚକଡ଼ା ଦାଉ ସାଧିଛି,
ଏବେ ଏଲ୍ଇଡି ଲାଇଟ୍ ମଧ୍ୟ ଦାଉ ସାଧିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି ହେଉଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।